ଇଏ ହେଉଛି ଆମ ଗାଁ। ଏବେ ଦେଖି ଆମେ ବିଲକୁ ଯିବା। ଓଖେ ଓଖେ ମାଇ ଡିଅର, ଏ ବାଁଶଟା କାହିଁକି ଯାଉଛି ପତା ଆପ ଲୋକ, ଏ ବାଁଶଟା କାହିଁକି ଯାଉଛି କିଏ ଜାଣିଛି। ଭାଇ କୁଆଡ଼େ ଯାଉଛ? ଆଜି ଟିକେ ଯିବା, ପୁରା ବାଁଶ ଟିକେ ଦେଇଦେବା ଧାନର। ବାଁଶ ଆମେ ଧାନର ଦେଇଦେଲେ ପୁରା ଶୁଇଯିବ ଧାନଟା, କାଟି ତ ସୁବିଧା ହବ। ଓକେ, ତ ଯିମି ଏବେ ପୁରା ବାଁଶ ଫାଁଶ ଦେଇ ରେଡ଼ି କରିଦେଇ ଲୋକ ଯିବେ କାଟିଦେବେ ଧାନଟା, ଆଉ ତାପରେ ଘରକୁ ଆସିବ। ଆଉ ଏ ବୁଝିପାରିବନି, ଏ ଗାଁ ଲୋକମାନେ ବୁଝିବେ, ମୋ ମା ବି ଯାଉଛି ଏଇ, ମୋ ମା କହିଦେବ ମୁଁ ଦେମି ଧାନ ଦେମି ବାଡ଼ି। ତୁମର ମେସିନ୍ର କଟା ହଉନି କି? ମେସିନ୍ର କ'ଣ କାଟେ, ହାତରେ କାଟିକି ଆଣି ଆମ ଚାଳ ପଡ଼ିବ। ଦେଖ ବାଁଶଟା ଚାଲିଛି, ଧାନ ଗିଆରେ ଆସିଗଲା। ଓ ହେଟି ମେଞ୍ଚେ ଆକ୍ଚୁଆଲି ଗାଁରେ ରହିବା, ଗାଁର ମଜା ନେବା କିଛି ଡିଫରେଣ୍ଟ ହେଇଥାଏ। ଓକେ, ସୋ ଯଦି ବି କେବେ ବି ଗାଁ ବିଲରେ କାମ କରିବା ସୁଯୋଗ ମିଳେ, ଟାଉନ୍ ସଙ୍ଗ ତ କେବେ ବି ମିଳିବନି, କାହିଁକିନା ସେ ମଜା ନେଇପାରିବ ନାହିଁ। ସେପଟେ ତ ମୋ ମା କହୁଛି ହଁ ତୁ ଚାଲ ମା, ତୁ ମୋ ମା ଆଜି ମୋତେ କହିଦେବ ସବୁ ପୁରା ବଢିଆ ସେ କରିବୁ। ଓକେ ହଁ ଚାଲ, ଆଉ ଏଇଖିଣି ବିଲ ଆସିବ ଆମର ପହଞ୍ଚିଗଲା। ବିଲ ଦେଖିବ କେତେ ମାନେ ଏଇଟା ଦେଇଦେନେ ଆକ୍ଚୁଆଲ କାଟିତେ ସୁବିଧା ହୁଏ। ବହୁତ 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 ଦେଖୁଛ ନା ପ୍ରଭା, ବହୁତ ସାରା ଆମ ଗାଁ ପଡ଼ିଆ, ପଡ଼ିଆ ଦେଇକି ତୁମେ ବିଲକୁ ଯିବ। ଦେଖୁଥିବ ସକାଳର ଦୃଶ୍ୟଟା ଟିକେ ଡିଫରେଣ୍ଟ ହେଇଥାଏ, ବହୁତ ଗଜବ ହେଇଥାଏ ସକାଳର। ଯେଉଁ ଏରିଆରେ ବି ଯାଉ ସକାଳଟା ବହୁତ ଗଜବ ଥାଏ, ଗାଁମାନଙ୍କରେ ବେସିକାଲି। କଣ୍ଟାଟା ଅଛି ବା ଗେଟ୍ ପାଖରେ, ପଛାଡ଼େ ଆନା ମା ତୋତେ ହଜାର ବାର ବାସ। ମାଲୋ ଧାନ ସବୁ ପାଚିଗଲାଣି ନା? ଯାହା ବି ହଉ ଧାନ ସବୁ ଦେଖ ଟୋଟାଲ ପାଚିଗଲାଣି, ବୋଧେ ଆଜି କି କାଲି ଠାରୁ କଟାକଟି ଷ୍ଟାର୍ଟ କରିଦେବେ ଲୋକମାନେ। ବାସ୍ ମୁଁ ବି ମୋର ତ ଆସିଛି ଫାଷ୍ଟରୁ କହିଛି ଦେବି। ପୁରା ବଢ଼ିଆ ଦେଖାଯାଉଛି ନାଇଁ? ଜୀବନଟାକୁ କେବେ ତୁଚ୍ଛ ବୋଲି ଭାବିବନି, ଯେଉଁଠି ବି ତୁମେ ଜନ୍ମ ନିଅ କି ଯେଉଁଠି ଯେତେ ଲୋ କ୍ଲାସ୍ ହଉ, କାହିଁକିନା ତୁମେ ଅନେଇବ ସବୁବେଳେ କେବେ କୁଆଡ଼େ ବୁଲିବା ପାଇଁ ଗଲେ ରାସ୍ତା କଡ଼ରେ ଶୋଇଥିବା ଲୋକକୁ, ଖାଇତେ ପାଉନଥିବା ଲୋକକୁ, ଜାଣିପାରିବ ତୁମ ଜୀବନର ଭ୍ୟାଲୁ କେତେ, କାହିଁକିନା ଭଗବାନ ଯାହାକୁ ଯେଉଁଠି ଦେଇଛନ୍ତି ଭଲ ଜାଗା ଦେଇଛନ୍ତି। ଓକେ, ସେଥିପାଇଁ କେହି ବି ନିଜ ମନ ଛୋଟ କରିବନି ୟାର, ସବୁବେଳେ ହସ ଖେଳ ମଜା କରେ, ପର ମିନିଟ୍ରେ ଏନ୍ଜୟ କରେ। ଓକେ, ଇଏ ହେଉଛି ପୁରା ପାଚି ପୁଚିକି ଇଏ ହେଇଯାଇଛି। ଓ ଯିବା ଚେନ୍ ବଜାର କହି ଦେଖ, ଲ ମା ତୁ କୋଉ ଜାଗାକୁ ଯିବୁ ବୋଲି ତୋର ଭାରି ପସନ୍ଦ କହ, ତୁ ପାଟି କନା ତୁ ଚାଲ କହୁନୁ, କହିବୁ ନା ନାଇଁ? ମୋ ମା କହୁଛି ତୁ ବାହାନ ହେଲା ବୋଲି ମୁଁ କୋଉଠି ଯିବି, ତୁ କହ କହ କୋଉଠି ଯିବୁ କହ, ହଁ କହୁନୁ, ବାହାନ ହେଲା ବୋଲି କୋଉଠିକି ଯିବୁନି? ଆଉ ନେଇକି ତା ବୋଉକୁ ନେଇକି କୋଉଠିକି ଯିବୁ ମା? ହଁ ପୁରୀ ତାରିଣୀ ତା ବୋଉକୁ ନେଇକି ଯିବ, ଆକ୍ଚୁଆଲି ତା ବୋଉ ଭାଗିସ, ଆଉ ତୋ ବୋଉ ତ ପଳେଇଲା, ଆଉ ନାହାନ୍ତି ନା କ'ଣ ଦୁନିଆରେ ମିଳିବ? ଜଣୁ ଭଲ ପାଇନି ଯେ ସିଏ ଗଲା, ସିଏ ତାର କୁଆଡ଼େ ଗଲା ଯେ ଆଉ ଫୋନ୍ ଫାନ୍ ବି କରୁନି ବୁଝିଲି ନା ନାଇଁ? ହଁ ସେଇ ଲୋ ସେଇ ସେଇ ପ୍ରଧାନର ଝିଅ ମାନେ ସିଏ କୁଆଡ଼େ ଯାଇଛି, ତା ଦଶ ପନ୍ଦର ଦିନ ହେଲା ବେଳେ କଲ୍ ଆସୁନି, ତୁ ଦେଖୁଛୁ ନା ନାଇଁ ଆଗରୁ, ତୁ ବି ଫୋନ୍ ଉଠେଇଦେବୁ କି ନାଇଁ? ହଁ ସିଏ ଆଉ କଲ୍ ଫଲ୍ କରୁନି, ମୋ ମା କହୁଛି ହଁ ଆମର କ'ଣ ଯାଉଛି, ଆମେ ଖାଇ ପିଇକି ଚଳିବା ନିଏ ନାଲୁମା, ହଁ
जा जाऊ के भल कथा ना इन गला खस खसी भा कई कार नुह से कहुई जीवन सारा आगे पैसा रोजगार कर तापर जा कौन कौ मा ता हाथ काटि पका ये काटि पका सीए सब कर ना लमा हाथ काटि पकाचन सुसाइड कर लाभ अच्छी ना मा कि लाभ नहीं निज जीवन कष्ट मो माँ कहले से पाखड़ा कर भांग तळु मांडी दबु तळु धान भांगी के पूरा तळु जमि है की यार कोड़ हो एमी देला हां ए रे तू पाटी करना तो खाली करू का ए पाखड़ा रख देल हां पाखड़ा से काट बस ए देखो दे सपड़ा दिए रो मुदे हुजो गड कोन खाली बुला म ए छाही छाड़ दे आउ छै एबड बुलु न खाई सेबड जोई बात और की जागे घुचे दे बांस माने मु अधारू अधिक दे दिन पूरा सोईगला खाली सही पट्टा छिड़ा है बास से सहला कतर सहला घर भाग सपोर्ट साइड रिया दी सहला एवं जीवा सपोर्ट साइड ही दबा ये गोटे अच्छी घाटी ए उठ दबा सेपट सब सरीगला खाली रहा लाइन टा तो दिया दी सहला दे देनी सब काटिले काट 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 ये तुम सब रहा ये सब तुम जो बहुत एज हो देख बास छुआ माँ काटिले ये काटिले मो माँ ये काट बास आम कि देहन कटा सजीव खेल खत मु बांस दे देनी सेठी धान धान कटा चलला मो मा आगे आगे पड़े जागे मो माँ जाए धरते पड़ो मा अच्छी गटा गटी चलती ना हाँ आज सरजना का सर सरलानी ना ये पवन बापार काटुच्च ये तो बिन्नु आई कौट मछ धर है ना ए बिडु हे देख सका आस कम नहीं दुकान ये बंद कर
दुकान चालू अच्छे काट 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 सी सका कि ना झूला फुला धरिक बाहरी घर को सरजी तो गुलाछ फाच धर बोधे मो गला आ जल्दी आक्चुअल ना गाँव बिल्ड में किए आसो मछ धरिया किए आसो धान काटा किए आसो पा बोटल फाणी बोटल धरी अलग था किए बांस धरिक आस माहौल ओके गाँव में लाइक कमेंट शेयर सब्सक्राइब कर गाँव रो धान काटला वन आटाकटी चलता देखते खाऊ उठी बढ़िया लगे।